ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ ଜୁନିୟର ଟିଚର ପରୀକ୍ଷା ଦେଇଥିଲେ, ତାହାର ଆପଣଙ୍କ ରେସ୍ପନ୍ସ କି ରିଲିଜ୍ କରିଦିଆହେଇଛି। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ରେ କ୍ଲିକ୍ କଲାପରେ ଉପର ପଟେ ଦେଖିବେ ଆପ୍ଲିକାଣ୍ଟ ଡିଟେଲ୍ସ, ହେଲ୍ପ ଡେସ୍କ, ଅବଜେକ୍ସନ୍ ଫର୍ମ, କ୍ୟାଣ୍ଡିଡେଟ୍ ରେସ୍ପନ୍ସ ରେଟ୍, ୟା ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ଆସିଯିବ। ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ, ଠିକ୍ ଅଛି। ଆଉ କାଇଣ୍ଡଲି ମୋତେ ଜଣେଇବେ ଯେ ଆପଣଙ୍କର ସ୍କୋର କେତେ ରହିଲା, କିମ୍ବା କ୍ୱେଶ୍ଚିନ୍ ପଠାଇବା ପାଇଁ ଭୁଲିବେନି। 8895154969 ନମ୍ବରରେ କ୍ୱେଶ୍ଚିନ୍ ମୋତେ ପଠାଇବା ପାଇଁ ଭୁଲିବେନି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଥ୍ୟାଙ୍କ ୟୁ।